ଆମେ ସମସ୍ତେ ସେଇ ଭଗବାନଙ୍କ ସନ୍ତାନ, ଯେଉଁ ଭଗବାନ ଆମକୁ ଏହି ସଂସାରରେ ମନୁଷ୍ୟ ରୂପକ ଏକ ଶ୍ରେଷ୍ଠ ଜୀବନ ଦେଇଛନ୍ତି, ଯାହାକି ଅନ୍ୟ ଜୀବଜନ୍ତୁ ତଥା ପ୍ରାଣୀଙ୍କ ଠାରୁ ଭିନ୍ନ ଏବଂ ଶ୍ରେଷ୍ଠ ଜୀବନ। ସେହି ଶ୍ରେଷ୍ଠ ଜୀବନ ପାଇ ବା ମନୁଷ୍ୟ ଜୀବନ ପାଇ ମଧ୍ୟ ଯଦି ଆମେ ଈଶ୍ୱରଙ୍କ ପ୍ରତି ମନ ନ ରଖିବା ବା ଈଶ୍ୱରଙ୍କୁ ଧ୍ୟାନ ନ କରିବା, ତେବେ ଏହି ଶ୍ରେଷ୍ଠ ଜୀବନର ମୂଲ୍ୟ କ'ଣ ରହିବ? ଯଦି ଆପଣ ଭାବୁଛନ୍ତି କିପରି ବିଭିନ୍ନ ଜଞ୍ଜାଳ ଭିତରେ ରହି ମଧ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରାଯାଇପାରିବ, ତାହେଲେ ଏହି ଭିଡ଼ିଓ ଆପଣଙ୍କ ପାଇଁ। ଏହି ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, ତାହେଲେ ଆପଣମାନେ ବୁଝିପାରିବେ ଯେ କିପରି ସଂସାରରେ ରହି ମଧ୍ୟ, ବିଭିନ୍ନ ଜଞ୍ଜାଳ ଭିତରେ ରହି ମଧ୍ୟ ଈଶ୍ୱରକୁ ପ୍ରାପ୍ତ କରାଯାଇପାରିବ। ଗୋଟିଏ ଦେଶର ରାଜା ତାଙ୍କର ମନ୍ତ୍ରୀକୁ ଡାକି ପଚାରିଲେ, କ'ଣ ସଂସାରର ବିଭିନ୍ନ ଜଞ୍ଜାଳ ଭିତରେ ରହି ମଧ୍ୟ ଈଶ୍ୱରଙ୍କୁ ପ୍ରାପ୍ତ କରାଯାଇପାରେ? ତମେ ତ ଦେଖୁଛ, ଆମେ ସମସ୍ତେ କିପରି ରାଜକାର୍ଯ୍ୟରେ ସଦାବେଳେ ବ୍ୟସ୍ତରେ ରହିଛେ। ଏହି ସଂସାରରେ ଭଗବାନଙ୍କ ନାମ ନେବାକୁ ହିଁ ସମୟ ନାହିଁ। ମନ୍ତ୍ରୀ ରାଜାଙ୍କର ସବୁ କଥା ମନୋଯୋଗ ସହକାରେ ଶୁଣିବା ପରେ ବିନମ୍ର ଭାବରେ କହିଲେ, ମହାରାଜ, ଏହାର ଉପଯୁକ୍ତ ଉତ୍ତର କୌଣସି ମହାତ୍ମା ହିଁ ଦେଇପାରିବେ। ମୋର ବା ଏତେ ଜ୍ଞାନ କାହିଁ? ଆମ ଦେଶର ଜଙ୍ଗଲ ସୀମାରେ ଏକ ସିଦ୍ଧ ଏବଂ ପ୍ରସିଦ୍ଧ ମହାତ୍ମା ସଂସାରୀ ମଠଟିଏ କରି ବାସ କରୁଛନ୍ତି। ତାଙ୍କୁ ଭେଟିବାକୁ ହେଲେ କୀଟ ପତଙ୍ଗ ଏବଂ ପୋକଜୋକଙ୍କ ଠାରୁ ପାଦ ଦୂରେଇକି ପକାଇ ଯିବାକୁ ହୁଏ। କାହିଁକିନା ଯଦି ତାଙ୍କୁ ଦେଖା କରିବାକୁ ଯାଇ ଗୋଟିଏ ବି ପୋକର ମୃତ୍ୟୁ ଘଟେ, ତେବେ ସେ ଭୀଷଣ ରାଗି ଯାଆନ୍ତି ଏବଂ ରାଗିଯାଇ ଅଭିଶାପ ମଧ୍ୟ ଦିଅନ୍ତି। ତାଙ୍କର ଦର୍ଶନ ମଧ୍ୟ ମିଳେ ନାହିଁ। ମନ୍ତ୍ରୀଙ୍କ ସତର୍କତା ପରେ ରାଜା ଓ ମନ୍ତ୍ରୀ ସତର୍କତା ପୂର୍ବକ ଚାଲି ବହୁ କଷ୍ଟରେ ମହାତ୍ମାଙ୍କ ପାଖରେ ପହଞ୍ଚିଗଲେ। ମହାତ୍ମା ତାକୁ ଅତିଥି ଭାବରେ ପାଇ ଆନନ୍ଦିତ ହେଲେ ଏବଂ ସଂସାରିକ ଘରକୁ ଆସିଲେ ଯେପରି ଆଦର ଅଭ୍ୟର୍ଥନା କରାଯାଏ, ଠିକ୍ ସେହିପରି ମହାତ୍ମା ମଧ୍ୟ ରାଜା ଓ ମନ୍ତ୍ରୀଙ୍କର ଚର୍ଚ୍ଚା କରିଥିଲେ। ଜଙ୍ଗଲ ଭିତରେ ମହତ ଆତିଥ୍ୟତା ଲାଭ କରି ରାଜା ଓ ମନ୍ତ୍ରୀ ଅତ୍ୟନ୍ତ ଖୁସି ହୋଇଗଲେ। ତାପରେ ମହାତ୍ମା ସେମାନଙ୍କୁ ସେମାନଙ୍କର ଆଗମନର କାରଣ ପଚାରିଲେ। ରାଜା ତାଙ୍କର ମନରେ ଜାତ ହୋଇଥିବା ପ୍ରଶ୍ନ ପଚାରିଲେ ସେଇ ଗୋଟିଏ କଥା, କ'ଣ ଗୃହସ୍ଥଟିଏ ବା ସଂସାରୀଟିଏ ଗୃହସ୍ଥରେ ରହି ଈଶ୍ୱରକୁ ପ୍ରାପ୍ତ କରିପାରିବେ? ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ପରି ମହାତ୍ମା ସଂସାରରେ ମଠ ନ କରି ଏପରି ଦୁର୍ଗମ ଅରଣ୍ୟରେ କାହିଁକି ରହୁଛନ୍ତି? ସିଦ୍ଧ ମହାତ୍ମା ସବୁ ଶୁଣିଲେ। ଏହାର ପ୍ରତି ଉତ୍ତରରେ ପ୍ରଶ୍ନ କଲେ, ମୋ ପାଖକୁ ଆସିଲା ବେଳେ ବାଟରେ କ'ଣ ସବୁ ଦେଖି ଦେଖି ଆସିଲ? ରାଜା କହିଲେ, ହେ ସିଦ୍ଧ ମହାତ୍ମା, ତୁମ ଅଭିଶାପ ଭୟରେ ପୋକଜୋକମାନଙ୍କୁ ଦେଖି ଚାହିଁ ସତର୍କତାର ସହ ଆସିଛୁ। ବାଟରେ ଅନ୍ୟ କୌଣସି ଆଡ଼କୁ ଆମର ଦୃଷ୍ଟି ହିଁ ଯାଇନାହିଁ। ଏକଥା ଶୁଣି ମହାତ୍ମା ହସି ହସି କହିଲେ, ରାଜନ, ଯେପରି ମୋ ଅଭିଶାପ ଭୟରେ ତୁମେ ବାଟ ସାରା ସତର୍କତା ଅବଲମ୍ବନ କରି ମୋ ପାଖକୁ ଆସିଛ, ଠିକ୍ ସେହିପରି ଭଗବାନଙ୍କ ଦଣ୍ଡର ଭୟରେ ଦୁଷ୍କର୍ମ ଗୁଡ଼ିକ ଠାରୁ ମୁକ୍ତ ରହି ଚାଲିବା ଉଚିତ। ଏହିପରି ସାବଧାନ ସହାୟକରେ ଚାଲିଲେ ଗୃହସ୍ଥରେ ଥାଇ ମଧ୍ୟ, ସଂସାରଟିଏ ହୋଇ ମଧ୍ୟ ଈଶ୍ୱରଙ୍କୁ ଭେଟି ପାରିବ ବା ଈଶ୍ୱରଙ୍କୁ ପ୍ରାପ୍ତ କରାଯାଇପାରିବ। ଈଶ୍ୱର ଆମଠାରୁ ଦୂରରେ ନାହାନ୍ତି, ଆମ ଦୁଷ୍କର୍ମ ତାକୁ ଆମଠାରୁ ଦୂରେଇ ରଖିଛି। ଏହି କଥା ଶିଖି ଓ ଶିଖାଇବା ପାଇଁ ମୁଁ ଗୃହସ୍ଥରୁ ଆସି ଏହି ଜଙ୍ଗଲ ମଧ୍ୟରେ ମଠଟିଏ କରି ଏହି ଶିକ୍ଷା ଲାଭ କରିଛି। ଆମେ ରହୁଥିବା ସଂସାରଟି ଏହି ଜଙ୍ଗଲ ପରି ଭୟଙ୍କର ଏବଂ ଏକାପରି। ସଂସାର ଓ ଜଙ୍ଗଲ ମଝିରେ ମୋର ଏହି ସଂସାରୀ ମଠ। ରାଜା ଏହିସବୁ କଥା ସାଧୁ ମହାତ୍ମାଙ୍କ ଠାରୁ ଶୁଣି ସେ ତାଙ୍କ ରାଜ୍ୟକୁ ଫେରିଲେ ଏବଂ ସେହି ଦିନଠାରୁ ରାଜା ଯେତେ ବି ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ଭଗବାନଙ୍କ ପାଇଁ ସେ କିଛି ସମୟ ବାହାର କରି ପୂର୍ଣ୍ଣ ଏକାଗ୍ରତା ସହିତ ଧ୍ୟାନ କରିବାରେ ଲାଗି ପଡ଼ିଲେ। ଠିକ୍ ସେହିପରି ଆମେ ମଧ୍ୟ ବିଭିନ୍ନ ଜଞ୍ଜାଳ ଭିତରେ ଥାଇ ମଧ୍ୟ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା। ଈଶ୍ୱରଙ୍କୁ ପ୍ରାପ୍ତ କରିବାର ଅର୍ଥ ହେଉଛି ଈଶ୍ୱରଙ୍କୁ ବିଶ୍ୱାସ କରିବା, କାରଣ ଆମେ ଜାଣିଛେ ଯେ ବିଶ୍ୱାସରେ ହିଁ ଭଗବାନ ସର୍ବଦା ବାସ କରନ୍ତି ଏବଂ ଭଗବାନଙ୍କ ଦଣ୍ଡକୁ ଭୟ କରି, ଖରାପ ଗୁଣକୁ ପରିତ୍ୟାଗ କରି, ଈଶ୍ୱରଙ୍କ ଠାରେ ନିଜକୁ ସମର୍ପଣ କରି ପ୍ରତ୍ୟେକ କ୍ଷେତ୍ରରେ ସତ୍ମାର୍ଗରେ ଚାଲିବା ଆବଶ୍ୟକ। ଏହା ହିଁ ଭଗବାନ ତୁମଠାରୁ ଚାହାନ୍ତି ଏବଂ ଏହା ହିଁ ପ୍ରକୃତ ମନୁଷ୍ୟର ବା ଶ୍ରେଷ୍ଠ ମନୁଷ୍ୟର ପରିଚୟ।